ରାଜ୍ୟରେ ବର୍ତ୍ତମାନ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଲାଣି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ମଧ୍ୟ ସମସ୍ତେ ଆଜି ବହୁତ ଖୁସି ମନରେ ବହୁତ ଧୁମଧାମରେ ପାଳନ କରାଯାଇଛି ସ୍ୱାଧୀନତା ଦିବସକୁ। ଏହି ପରିସ୍ଥିତିକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ। ହୀରାକୁଦ ଡ୍ୟାମ୍ ଉପରୁ ବହୁତ ପାଣି ଆସୁଛି, ତାକୁ ରେଗୁଲେଟ୍ କରାଯାଉଛି। ଆଶା କରାଯାଉଛି 10,50,000 କ୍ୟୁସେକ୍ ଅତିକ୍ରମ କରିବ। ବିଭିନ୍ନ ନଦୀବନ୍ଧ ଉପରେ ନଜର ରଖାଯାଇଛି, ବଡ଼ଘାଇ ହେବାର ସମ୍ଭାବନା ନାହିଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ଆବଶ୍ୟକୀୟ ପଦକ୍ଷେପ ନେବେ, ପାଟ୍ରୋଲିଂ କରାଯିବ। ତଳିଆ ଅଞ୍ଚଳର ବସବାସ କରୁଥିବା ଲୋକଙ୍କ ଘରେ ବର୍ଷା ପାଣି ପଶିଛି, ଆବଶ୍ୟକୀୟ ସ୍ଥଳରେ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। आपण मैंने जानते महानदी बेसीन रे बहुत छत्तीसगढ़ और ओडिशा रे प्रबल वर्षा होती गत 3-4 दिन है एवं महानदी रे किछटा बन्या जल आसछे जोटा कि मीडियम फ्लड टाइप रे हबो। हीराकुद डैम रे जो ऊपर जो बहुत अधिक पानी आसछे ताको रेगुलेट करा होछे, किंतु से भली बहुत बड़ा बन्या हबार संभावना बहुत कम। आम आशा करछु 10,50,000 पाखापाखी मैक्सिमम फ्लड पास कर पारे, जोटा कि डेल्टा रे जो एम्बैकमेंट्स अच्छी विभिन्न नदीर जो सिस्टम अच्छे इजिली मैनेज कर पार, बड़ बड़ घाई बा यू हमारे संभावना प्राय ना। तथापि सब जिलार जिलापाल इंजीनियर मान को सजग रखाई से रेगुलरली पेट्रोलिंग करेंगे और एनश्योर करेंगे जमी कौन जगार कौन प्रकार अघटन घटव। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧିମାନେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସମ୍ବଲପୁର ଅଜୟ ଓ ବିବେକାନନ୍ଦ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ସମ୍ବଲପୁରକୁ। ଅଜୟ, ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିକୁ ଦେଖନ୍ତୁ ଓଡ଼ିଶାରେ, ବର୍ତ୍ତମାନ ପୁରା ଦେଶ 76ତମ ସ୍ୱାଧୀନତା ଦିବସ ବହୁତ ଖୁସି ମନରେ ପାଳନ କରୁଛି। ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପୁରା ଘରେ ଘରେ ବର୍ତ୍ତମାନ ଗୁଞ୍ଜରିତ ହେଉଛି। ହର୍ ଘର୍ ତ୍ରିରଙ୍ଗା, ଯେଉଁପଟେ ଦେଖିବେ ତ୍ରିରଙ୍ଗାର ସେଇ ରଙ୍ଗ। ଆଉ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଓଡ଼ିଶା କେମିତି ଦେଖୁଛନ୍ତି, କେମିତି ପାଳନ କରାଯାଇଛି, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ସମ୍ବଲପୁର ସହରର କଚେରୀ ଛକ ପାଖରେ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, ବର୍ଷାର ଏଇ ଗୋଟିଏ ମିନିଟ୍ ଆଗରୁ ଜଷ୍ଟ ବର୍ଷା ଛାଡ଼ିଛି, ଗୋଟିଏ ଗୋଟିଏ ବୁନ୍ଦା ବର୍ଷା ହେଉଛି। ଆଜି ସକାଳ ଠାରୁ ବର୍ଷା ପୁରା ଲାଗି ରହିଥିଲା ସମ୍ବଲପୁର ଜିଲ୍ଲାରେ, ଏବଂ ସେଇ ହିସାବରେ ଜଳସ୍ତର ମଧ୍ୟ ନଦୀରେ ବଢ଼ିଛି। ହୀରାକୁଦ ନଦୀ ବନ୍ଧର ମଧ୍ୟ ଜଳସ୍ତର ବହୁତ ବଢ଼ିଛି। ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ହୀରାକୁଦ ନଦୀ ବନ୍ଧରେ ସକାଳ 9 ସୁଦ୍ଧା 26 ଗେଟ୍ ବାମପତ୍ର ଖୋଲାଯାଇଥିବା ବେଳେ 8 ଗେଟ୍ ଡାହାଣ ପତ୍ର ଖୋଲାଯାଇଛି। ସମୁଦାୟ 34 ଗେଟ୍ ସେଇ ଜଳ ନିଷ୍କାସନ କରାଯାଉଛି। ସେହିଭଳି ଭାବରେ ଉପର ମୁଣ୍ଡରେ ଗଭୀର ବର୍ଷା କାରଣରୁ 8,66,945 ଜଳ ପ୍ରବେଶ କରୁଥିବା ବେଳେ 5,71,550 ଜଳ ନିଷ୍କାସନ କରାଯାଉଛି। ଦେଖନ୍ତୁ ଡେଫିସିଏନ୍ସି କେତେ ରହିଛି, 8,00,000 ଆଉ 5,00,000। 8,00,000 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 5,00,000 ନିଷ୍କାସନ କରାଯାଉଛି। ତ ନିଶ୍ଚିତ ଭାବରେ ସେଇ ଷ୍ଟୋରେଜ୍ ରହୁଛି, ସେଇ ଷ୍ଟୋରେଜ୍ଟା ଯୋଉ ରହିଥିଲା ଆମେ ଗତକାଲି ଯୋଉ କହୁଥିଲେ ଯେ ଆମ ପାଖରେ ଯୋଉ ରହିଛି ଆମର 11-13 ଫୁଟ ଖଣ୍ଡେ ଆମ ପାଖରେ ରହିଛି ଯୋଉଟାକି ସଂରକ୍ଷଣ କରିବାର କ୍ୟାପାସିଟି, ବର୍ତ୍ତମାନ ସେ କ୍ୟାପାସିଟି ଧୀରେ ଧୀରେ ବଢ଼ୁଛି। ଏବଂ ସେଇ ହିସାବରେ ଦେଖିବାକୁ ଗଲେ 8,00,000 କ୍ୟୁସେକ୍ ଜଳ ଜଳ ଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 5,00,000 ଉପରେ ଜଳ ନିଷ୍କାସନ କରାଯାଉଛି। ତ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ କେତେ ମାନେ ସୁରକ୍ଷିତ ଅବସ୍ଥାରେ ରହିଛି ବର୍ତ୍ତମାନ, କିନ୍ତୁ ସେଇ 34 ଗେଟ୍ ହିଁ ଖୋଲା ରହିଛି। ଆଜି ସକାଳୁ ବର୍ଷା ଲାଗି ରହିଥିଲା, ଗତକାଲି ମଧ୍ୟ ବର୍ଷା ଜାରି ରହିଥିଲା, ବର୍ତ୍ତମାନ କିଛିଟା ବର୍ଷା ଛାଡ଼ିଛି, ବାଦଲ ଟିକେ ଅଟକେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ ଆମର ଯୋଉ ଲେବୁଲ ଅଛି ହୀରାକୁଦ ନଦୀ ବନ୍ଧର 620.12 ଫୁଟ ରହିଛି, ତ ନିଶ୍ଚିତ ଭାବରେ ବହୁତ ପାଖକୁ ପଳେଇ ଆସିଲା, ଆଉ 10 ଫୁଟର ଗେପ୍ ରହିଛି। ତ ନିଶ୍ଚିତ ଭାବରେ ଭିତରେ କୌଣସି ପ୍ରକାର ମାନେ ଆଲୋଚନା କରି ଖୁବ୍ ଶୀଘ୍ର ଆଉ କିଛି ମତ ଗେଟ୍ ଖୋଲାଯିବାର ଆଶଙ୍କା କରାଯାଉଛି। ନିଶ୍ଚିତ ଭାବରେ ଏ ବାବଦରେ କିଛି ସମୟ ପରେ ନିଶ୍ଚିତ ଭାବରେ ଆମେ ଶୁଣିବାକୁ ପାଇବା ଯେ ଆଉ କିଛି ଗେଟ୍ ଖୋଲିଲା ବୋଲି, କିନ୍ତୁ ଏହାକୁ ଆଉ ସଂରକ୍ଷଣ କରିବେ ନା ରଖିବେ ନା ରଖିବେ ନାହିଁ, ଯେହେତୁ ଉପର ମୁଣ୍ଡରେ ବହୁତ ବର୍ଷା ହେଉଛି, ସେଇଭଳି ବର୍ଷା ହେଉଥିବା କାରଣରୁ 8,00,000 ଉପରେ କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଏବଂ 5,00,000 କ୍ୟୁସେକ୍ ଉପରେ ଜଳ ନିଷ୍କାସନ କରାଯାଉଛି। ତ 3,00,000 ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରରେ ରହୁଛି, ତ ତାକୁ ସଂରକ୍ଷଣ କରାଯାଇ ବର୍ତ୍ତମାନ 620.12
জল অধিকন্তরে রয়েছে তাকে দৃষ্টি রাখি পরবর্তী সময় কোর্স গেট ছাড়বে না কোণ করবে সেটা আলোচনা কলাপরে জনা পড়ব কিন্তু সেই সময় অপেক্ষা করা পড়ব যেহেতু বর্তমানে বর্ষা ছাড়ছি কি বর্ষা রহব না রহব না সে বাবদে আলোচনা করা পড়ব বর্ষা নহেলে হয়তো এটা পুরো চিন্তা রাখিপারতি কিন্তু বর্ষা যদি অবিরত লাগি রহব তো নিশ্চিত ভাবে সে বর্ষা কু অনুধ্যান করে জলস্তর আহরি বৃদ্ধি ঘটিব এবং আহরি বৃদ্ধি ঘটিবা ফলরে সেই জলস্তর কু কিভাবে ম্যানেজমেন্ট করা যাব উপর মুন্ডরে তো বর্ষা পানি আসুচি তল মুন্ডরে মধ্যে কিভাবে ভাবে ম্যানেজমেন্ট করা যাব কালি এক গুরুত্বপূর্ণ বৈঠক হয়েছিল আমি যা আপনার আমার দর্শক মানুষ দেখেছিল যে আজকে বিজেপি উত্তরাঞ্চল রাজস্ব কমিশনার নিজে যাই স্থিতি অনুধ্যান করে হীরা প্রতিবন্ধক কালি যাইলে সে এবং সেটি তাঙ্গ সে স্থিতি অনুধ্যান করে মুখ্য যন্ত্রী সহ আলোচনা মধ্যে করে তাকে আখ্যাগে রাখি 34টি গেট খোলা যাইছিল আজ পর্যন্ত 34 হচ্ছে 9টা পর্যন্ত সকাল 9টা পর্যন্ত 34 গেট দিয়ে জল নিষ্কাশন করা যাচ্ছে কিন্তু জলস্তর সেই হিসাবে বড়ুচি 8 লক্ষ কুসেক উপরে জল প্রশাসন তরফ সব প্রকার সুবিধা করা যাইছে বিবেকানন্দ পাখ যাবি বিবেকানন্দ 76তম স্বাধীনতা দিবস পুরা দেশ পালন করছে তা মধ্যে ওড়িশার বর্তমান বন্যার পরিস্থিতি উপজিলা আপনার যে স্থানের অনেক সেই জায়গায় আজ স্বাধীনতা দিবস কু কিভাবে ভাবে পালন করা গলা আর বর্তমান সেই জায়গায় বন্যার পরিস্থিতির কোন আপডেট নিশ্চিত ভাবে নম্রতা আমি কইপারিবা সারা দেশ যেতবে স্বাধীনতা দিবস পালন করুচি ভদ্রক জেলার বন্যার বিভীষিকা মধ্যে দেখতে মিলুচি যদিও ভদ্রক জেলার শান্তি শৃঙ্খলায় স্বাধীনতা দিবস পালন করা যাইছে সমান ঢঙ্গে বন্যা কু মোকাবিলা করা জেলা প্রশাসন কু আরম্ভ করে ব্লক প্রশাসন সম্পূর্ণ তৎপর রয়েছে যদি আমি কইপারিবা ଆଉ ବୈତରଣ ନଦୀର ଆଖପଥା ଠାରେ ବିପଦ ସଂଖ୍ୟା 17.83 ଥିଲା ବେଳେ ବର୍ତ୍ତମାନ 18.65 ରେ ବନ୍ୟା ଜଳ ପ୍ରବେଶ କରୁଛି ଯଦି ଆମେ କହିପାରିବା ବୈତରଣୀ ନଦୀରେ ପ୍ରବାହିତ ହେଉଥିବା ଯେଉଁ ନଦୀରେ ରହିଛି ବୈତରଣ ନଦୀର ବାମ ପାର୍ଶ୍ୱରେ ଯଦି ଆମେ କହିପାରିବା କଟିଗାଈ ଏସ୍କେପ୍ ବାଲିଗାଇ ବାଲିପୋଖରୀ ଏସ୍କେପ୍ ମଲ୍ଲିମାହାର ଏସ୍କେପ୍ ଓ ଗୌରଙ୍ଗପୁର ଏସ୍କେପ୍ ଏହି ଏସ୍କେପ୍ ଗୁଡିକରେ ବନ୍ୟା ଜଳ ପ୍ରବାହିତ ହୋଇ ବିଭିନ୍ନ ଗ୍ରାମାଞ୍ଚଳକୁ ପ୍ରବେଶ କରିଛି ଯଦି ଆମେ କହିପାରିବା ଧାମନଗର ବ୍ଲକର ସହରା ପଞ୍ଚାୟତରୁ ପଧାରୀ ଯୋଜିବା ଯୋଉ ମୁଖ୍ୟ ରାସ୍ତା ରହିଛି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଅନ୍ୟପଟରେ ଭଣ୍ଡାରୀ ପୋଖରୀ ବ୍ଲକରେ 5ଟି ପଞ୍ଚାୟତ ଆୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନ୍ୟପଟରେ ଯଦି କହିବା ଯାଜପୁରରୁ ଆରଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କୟାଗଲା ଠାରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଅନ୍ୟପଟରେ ଯଦି କହିବା ଆମର ଯୋଉ କଟିକା ଏସ୍କେପ୍ ରହିଛି କଟିକା ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବାହିତ ହୋଇ ଶାଖା ନଦୀ ଗେମ୍ବୁଟି ଓ କୋଚିଳା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଅନ୍ୟପଟରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଅନ୍ୟପଟରେ ଯଦି ଆମେ କହିପାରିବା ଯୋଉ ଏସ୍କେପ୍ ଗୁଡିକର ବନ୍ୟା ଜଳ ପ୍ରବେଶ କରୁଛି ଯାହାଫଳରେ କି ହଜାର ହଜାର ଏକର ଚାଷ ଜମି ସହିତ ବିଭିନ୍ନ ଗ୍ରାମାଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରୁଛି ମୁଁ କ୍ୟାମେରାମ୍ୟାନ୍ଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଇଏ ହେଉଛି ଭୋଜଣୀର କରାଳ ଚିତ୍ର ବନ୍ୟା ଯୋଉ ପ୍ରଥମ କରି ବନ୍ୟା ଭୋଜଣୀରେ ପ୍ରବାହିତ ହେଉଛି ଇଏ ହେଉଛି ବୈତରଣ ନଦୀର ଯୋଉ ଏସ୍କେପ୍ ରହିଛି ମଲ୍ଲିମା ଏସ୍କେପ୍ ଚିତ୍ର ଆପଣ ଦେଖିପାରୁଥିବେ ପାଖାପାଖି 3 ଫୁଟ ଉଚ୍ଚରୁ ଯୋଉ ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ସିଧାସଳଖ ଗ୍ରାମାଞ୍ଚଳକୁ ବସୁଛି ବିଭିନ୍ନ ଅଞ୍ଚଳ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ କରୁଛି ସମାନ ଢଙ୍ଗରେ ଯଦି କହିବା ରାସ୍ତାଘାଟ ମଧ୍ୟ ବର୍ଷା ଜାରି ରହିଛି ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା ଯେହେତୁ ଆଜି ସକାଳଠୁ କମ୍ ରହିଛି ପାଗ ମଧ୍ୟ ଖରା ରହିଛି ନିଶ୍ଚିତ ଭାବରେ ବର୍ଷାର ପରିମାଣ କମିଛି ଆମେ କହିପାରିବା ଅନ୍ୟପଟେ ଯଦି କହିବା ବର୍ଷାର ପରିମାଣ କମିଛି ସତ କିନ୍ତୁ ବୈତରଣୀର ଉପରେ ମଧ୍ୟ ଯୋଉ ରହିଛି କେଉଁଝର ରହିଛି କେଉଁଝରରେ ଗତକାଲି ଯେଉଁ ପରିମାଣରେ ରେନ୍ଫଲ୍ ହେଇଥିବା ବର୍ଷା ହେଇଛି ତାହାର ପରିଣାମ ଠିକ 12 ଘଣ୍ଟା ପରେ ବୈତରଣୀ ନଦୀରେ ପଡେ ଯାହା ଆମ ପାଖରେ ତାଜା ସୂଚନା ରହିଛି ପାଖାପାଖି ଆଖପଦା ଯେତେବେଳେ ବିପଦ ସଂଖ୍ୟା 17.83 ରହିଛି ନିଶ୍ଚିତ ଭାବରେ 19 ପଏଣ୍ଟର ପାଣି ରହିବ ଯାହା ଆମ ପାଖରେ ସୂଚନା ରହିଛି ଜଳସେଚନ ବିଭାଗ ତରଫରୁ ଯେ ଆମର କନିଷ୍ଠ ଯାତ୍ରୀ ଯାହା ଆମକୁ ପ୍ରତିକ୍ରିୟା ରଖିଛନ୍ତି ପାଖାପାଖି 19 ଫୁଟର ପାଣି ହେବ ବୈତରଣୀ ନଦୀରେ ଆପଣଙ୍କର ବ୍ୟାରେଜ ନିକଟରେ ଯାହା ଆମ ପାଖରେ ସୂଚନା ରହିଛି ଅନ୍ୟପଟେ ଯଦି କହିବା ବୈତରଣୀ ଯୋଉ ଶାଖା ନଦୀ ରହିଲା କୋଖିଳା ରହିଲା ବା ଗେଙ୍ଗୁଟି ରହିଲା ଏଗୁଡିକ ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି ଗତକାଲି ଆମେ ମଧ୍ୟ ଚିତ୍ର ଦେଖେଇଥିଲୁ ଗେଙ୍ଗୁଟି ନଦୀର ଯୋଉ ରାମେଶ୍ୱରପୁର ରହିଛି ଦଳାଙ୍ଗ ପଞ୍ଚାୟତର ବିବେକାନନ୍ଦ ଯଦି ବର୍ଷାର ପରିମାଣ ବଢେ ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ସିଧାସଳଖ ଆମେ ଦେଖି ମଧ୍ୟ ପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଲୋକମାନଙ୍କ ପାଇଁ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକର ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି
ସ୍ପେସିଫିକ ଆମେ ଯଦି କହିବା ଭଦ୍ରକ ଜିଲ୍ଲାରେ ବନ୍ୟା ପ୍ରଭାବ କେବଳ ବୈତରଣୀ ଓ ତା ଶାଖା ନଦୀ କୋଶିଳା ବେଙ୍ଗୁଟର ପ୍ରଭାବ ଦେଖିବାକୁ ମିଳୁଛି। ଯଦି ଆମେ କହିପାରିବା ଭଣ୍ଡାରୀ ପୋଖରୀ ବ୍ଲକ ଓ ଧାମନଗର ବ୍ଲକ ତା ସହିତ ଚାନ୍ଦବାଲି ଓ ତିହିଡି ବ୍ଲକ ଏ ଚାରୋଟି ବ୍ଲକର ବିଡିଓଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି। ଲୋକମାନଙ୍କ ଉପରେ ଧୀର କାର୍ଯ୍ୟାନୁଷ୍ଠାନ ସେବା ଯୋଗାଇ ଦିଆଯିବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଆମେ ପୂରା ଜିଲ୍ଲାପାଳ ମଧ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ବୈଠକରେ ଯୋଉ ମଧ୍ୟମ ଧରଣର ବନ୍ୟା ଉପୁଜିଛି ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଅଗ୍ନିଶମ କର୍ମଚାରୀଙ୍କୁ ଆଲର୍ଟ କରାଯାଇଛି। ଯାହା ରିଲିଫ କମିଶନଙ୍କ ସୂଚନା ରହିଛି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ରଖାଯାଇଛି। ଭଦ୍ରକରେ ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ନିୟୋଜିତ କରାଯିବ। ଅନ୍ୟପଟେ ଇଭାକେସନ କଥା ଯେଉଁ ଉଠୁଛି ଯେଉଁ ଯେଉଁ ଅଞ୍ଚଳ ଗୁଡିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହବ ବା ମେଡିକାଲ ସେବା କଥା କହିବା ଏଗୁଡ଼ିକ ଯଦି କୌଣସି ପରିସ୍ଥିତି ଉଠୁଛେ ନିଶ୍ଚିତ ଜିଲ୍ଲାପାଳ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ସବୁଠୁ ବଡ କଥା ହଉଛି ବୈତରଣୀ ନଦୀରେ ଏ ପ୍ରଥମ କରି ଯୋଉ ବନ୍ୟା ଆସିଛି ବୈତରଣୀ ନଦୀରେ ଯୋଉ ଏସ୍କେପ୍ ଗୁଡିକ ରହିଛି ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରୁଛି। ଯେମିତି ଆମେ କହିପାରିବା ଆନନ୍ଦପୁର ପଞ୍ଚାୟତ ହରିପଦା ପଞ୍ଚାୟତ ପୋହରା ଅଦାନୀ ଏଇ ଯୋଉ ପଞ୍ଚାୟତ।